এটা এটা চা মাগিলাରୁ ଇଟା ଇଟା କି କପ୍ ଏଟା ଗୋଟେ ଏଡିକିଟା ଗୋଟେ ଭଗବାନ ଏମ ଏମ କୁଆଡେ ଗଲ ମ ଶୁଣିଲ କଣ ମେ ପାଟି କରୁଛ ମୁଁ କଣ ହେଲା ମ ଚା ମାଗିଲାରୁ ଇଟା ଗୋଟେ କଣ ଦେଇଛ ତମେ ମତେ ଏଥିରେ କଣ ଚା ଦେଇଛ ତମେ ମତେ ତମେ ପାରା ମାଟି କପ ରେ ଚା ମାଗିଲ ମାଟି କପ୍ ରେ ମାଗିଲି ବାବୁ ତମେ କହିଲ ପରା ତମ ପାଇଁ ବୋଲିକି ସୁନ୍ଦରିଆ ମାଟି କପ୍ ଆଣି ଦେଇଛି ବୋଲି ଇଟା କି ସେଟା ଏଇଟା ଆକା ଇଟା ମାଟି କପ୍ କି ଇଟା ଆଉ କଣଟା ଏଇଟା ତମେ 5 ଟଙ୍କା ଚା ଯୋଉ ପିଉଛ ଏଡି କପ ରେ ପିଉଛ ସେତେବେଳେ ତ ଭଲ ଲାଗୁଛି ହଇ ଯେ ବାବୁ ଏଡିକିଟା କପ୍ ରେ 5 ଟଙ୍କିଆ ଚା ଇଟା କପ୍ କି ଇଟା ଆଉ କଣଟା ଏଇଟା ଇଟା ଦୀପଟା ବାବୁ ଏଥିରେ ସଳିତା ଲଗେଇକି ସେଥିରେ ନିଆଁ ମାରିବାର ଭିତରେ ତେଲ ପକେଇକିରି କେତେ ତେଲ ପକେଇବ ମୋ ତାଇରେ ତା ବୋଲିକି ଏଥିରେ ମତେ ଚା ଦବ କି ତମେ 60 ଥର ଦିନକୁ ପିଇଲା ମୁଇଁ ସର୍ଦା ହେଇ ଯାଇଥିଲି ମୋର ଲାଗି ବୋଲିକିରି ମାଟିର ମଟକା ଚା ପିଏବ ବୋଲି ମାଟିର କପ୍ ଆଣିଛୁ ଇଟା କି ଆଉ 60 ଥର ଦିନକୁ ଚା ପିଇବ ତ ମୁଁ କାହିଁରେ ଦେବି ଗ୍ଲାସ ରେ ଗୋଟେ ଥର ଢୁକିଲେ କଣ୍ଠ ମିଶା ଓଦା ହବ ନାହିଁ ତଣ୍ଟି ମିଶା ଓଦା ହବ ନାହିଁ ସେମିତି ଏକା ଚା ଦିଆହବ ସେମିତିଆ ପିଇବ 60 ଥର ପିଇବ ଦେହ ଖରାପ ହବ ବୋଇଲେ ତମେ କଣ ଚାହୁଁଛ ଏ ବାବୁ କଣ ଚାହିଁବି କଣ ଏଇଟା ଚା କି ଏଇଟା ଏକା ଚା କହିଲ ମାଟି କପ୍ ଆଣ ଆଣ କହିଲ ତମ ପାଇଁ ଏଇଟା ଧରିକି ଆଇଲି ସେଟା ଏଡେ ବଡ ଥିଲା ବାବୁ ଏଇଟା ଏଡିକିଟା ଏଇଟା 5 ଟଙ୍କା ହାଫ୍ ଏଇଟା ଦୀପ ଲଗେ କିଏ କାହାକୁ ଦୀପରେ ଚା ଦଉଛି କି ହେଲେ ହାଫ୍ କପ୍ 5 ଟଙ୍କା ଚା କଇ କୁଆଡେ ପଳଉଛ କି ଭଗବାନ କି ମାଦରେ ବାବୁ ଏଇଟା ପୁଣି କପ୍ ପୁଣି ଏଇଟା ଭଗବାନ ଲୋକ ନେଇକି ପଞ୍ଚକରେ ଆଇଁଷ ଛାଡି ଦଉଛନ୍ତି ମୁଁ ଚା ଛାଡିଦେବି ବୋଲି ଭାବୁଛି ନାଇଁ ଆଜ୍ଞା ତମେ ଆଜ୍ଞା କୁହ ଏଇଟା କାପ କି ଭଗବାନ